अम्बे चरण कमल है तेरे, हम भोरे हैं जन्म जन्म के, हम भोरे हैं जन्म जन्म के, निशदिन दे दे पेरे अम्बे चरण कमल है तेरे। तू धरती जग पालन करती, अंबर का धार है तू। तू धरती जग पालन करती, अंबर का धार है तू। सब सुख झूठे सब दुख झूठे, इस जीवन का सार है तू। तू सत्यम तू शिवम सुंदरम, तू सत्यम तू शिवम सुंदरम, हम सब चपलज है तेरे अम्बे चरण कमल है तेरे। आंसू में आंसू फूल में श्रद्धा, अंतर मले कर उजियारे, तेरे मंदिर मेहनत मस्तक, नव के सूरज चांद सितारे, हमने तेरी मुस्कानों में, हमने तेरी मुस्कानों में देखे मधुर सवेरे अम्बे चरण कमल है तेरे, अम्बे चरण कमल है तेरे। जय जय माँ, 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 जय माँ, जय माँ, जय जय माँ, जय माँ, जय माँ। नमामि श्रीमत् मीरा अरविंदो। अजी महापुस्तक आलोचना क्रम रे एक कार्यक्रम रे उपस्थित थिबा सम्मानस्पद समस्त भाई अपा, हमें महापुस्तक आलोचना करिबा आरंभ करिछे एवं किछटा अधिवेशन रे चारटा अधिवेशन रे हमें मां बहिर प्रथम अध्याय तृतीय पैराग्राफर प्रथम अर्ध सारीछु। से तृतीय पैराग्राफर आउ दुईटी मुख्य जो तत्व रही आम आज आलोचना करिबा एवं तापर आम चतुर्थ पैराग्राफ को जीवा। एवं निश्चित भाव में आग्रह करी अनुरोध भी करी समस्त को जो मैंने प्रकृत रे आग्रह सहित योगदान करुछंती, ओडिया हो बा इंग्लिश हो, माँ बहिटी को निश्चित भाव में रखिबा। आउ जो मैंने शुणुछंती से माने शुणिबे, किंतु जो मैंने ए समय पर टिके विशेष सचेतन अछंती माँ बहिटी को संगे रखिबा, कारण से प्रत्येक शब्द भितरे जो शक्ति रहिछि से शक्ति को मध्य अनुभव करिबा पे हमें चेष्टा करिबा। तो माँ बही प्रथम अध्याय तृतीय पैराग्राफ आम गत अधिवेशन देखी थिले जे
ଐକାନ୍ତିକ ସମର୍ପଣର କଥା କୁହାଯାଉଥିଲା। ଦେ ଆର୍ ମଷ୍ଟ ବି ଏ ଟୋଟାଲ୍ ଆଣ୍ଡ ସିନ୍ସିୟର୍ ସରେଣ୍ଡର, ଏଇଟା ଗୋଟିଏ ଥିଲା। ଏବଂ ଦେ ଆର୍ ମଷ୍ଟ ବି ଆନ୍ ଏକ୍ସକ୍ଲୁସିଭ୍ ସେଲ୍ଫ ଓପନିଂ ଟୁ ଦି ଡିଭାଇନ୍ ପାୱାର। ଆମେ ସିନ୍ସିୟର୍ ସରେଣ୍ଡର ପର୍ଯ୍ୟନ୍ତ ଯାଇଥିଲେ, ଏ ଯେଉଁ ଏକ୍ସକ୍ଲୁସିଭ୍ ସେଲ୍ଫ ଓପନିଂ ଟୁ ଦି ଡିଭାଇନ୍ ପାୱାର। ଯେତେବେଳେ ସେ ଦିବ୍ୟ ଶକ୍ତି ଅବତରଣ କରୁଛନ୍ତି, ସେହି ଦିବ୍ୟ ଶକ୍ତିଙ୍କ ପ୍ରତି ଅନନ୍ୟମୁଖୀ ଆତ୍ମ ଉନ୍ମିଳନ ବୋଲି କୁହାଯାଉଛି। ଅନନ୍ୟମୁଖୀ ଆତ୍ମ ଉନ୍ମିଳନ ଅର୍ଥାତ୍ ଆଉ କୌଣସି କଥା ପ୍ରତି, କୌଣସି ଶକ୍ତି ପ୍ରତି ଉନ୍ମୁକ୍ତ ନ ରଖି ନିଜ ଚେତନାକୁ କେବଳ ସେହି ମାଙ୍କ ଶକ୍ତି ପ୍ରତି ଆମକୁ ଉନ୍ମିଳିତ ହେବାର ଆବଶ୍ୟକତା ରହିଛି। ଏ କଥା ଆମେ ଆଲୋଚନା କରିଥିଲେ। ପୁଣି ଆଉ ଗୋଟିଏ ପଏଣ୍ଟ ଥିଲା, ଦେ ଆର୍ ମଷ୍ଟ ବି ଏ କନଷ୍ଟାଣ୍ଟ ଆଣ୍ଡ ଇଣ୍ଟିଗ୍ରାଲ ଚଏସ୍ ଅଫ୍ ଦି ଟ୍ରୁଥ୍ ଦ୍ୟାଟ୍ ଇଜ୍ ଡିସେଣ୍ଡିଂ। ମାଙ୍କର କୃପାର କରୁଣାର ଅବତରଣ ସଙ୍ଗେ ସଙ୍ଗେ ଯେଉଁ ପରମ ସତ୍ୟ ଅବତରଣ କରୁଛି, ସେହି ପରମ ସତ୍ୟକୁ ସର୍ବଦା ଏବଂ ସର୍ବୋତ ଭାବେ ବରଣ କରିବା। ଇଂଲିଶରେ ବି ଦୁଇଟା କଥା କୁହାଗଲା, କନଷ୍ଟାଣ୍ଟ ଆଣ୍ଡ ସେଲ୍ଫ ଓପନିଂ, କନଷ୍ଟାଣ୍ଟ ଆଣ୍ଡ ଇଣ୍ଟିଗ୍ରାଲ ଚଏସ୍ ଅଫ୍ ଦି ଟ୍ରୁଥ୍, ସର୍ବଦା ନିରବଚ୍ଛିନ୍ନ ମାଙ୍କର ସେ ବାଣୀ ବି ଆମେ ସ୍ମରଣ କରିବା ଯେ ଆମ ପାଖରେ ଆଉ ଅନ୍ୟ ବିକଳ୍ପ ନାହିଁ ପ୍ରକୃତିରେ। ଟ୍ରୁଥ୍ ଅର୍ ଏ ୱିଶ୍, ମ୍ୟାନ୍, କଣ୍ଟ୍ରିଜ୍, କଣ୍ଟିନେଣ୍ଟ, ଚଏସ୍ ଇଜ୍ ଇମ୍ପେରେଟିଭ୍, ଟ୍ରୁଥ୍ ଅର୍ ଏ ୱିଶ୍। ଅନେକ ଗୁଡ଼ିଏ ଭିତରୁ ଆମକୁ ଯଦି କିଛି ଗୋଟିଏ ବାଛିବାର ଥାଆନ୍ତା ତାହେଲେ କଥା ଅଲଗା, କିନ୍ତୁ ଆମ ପାଖରେ ବିକଳ୍ପ ନାହିଁ। ଦିସ୍ ୱେ ଅର୍ ଦ୍ୟାଟ୍ ୱେ ମୁଁ ସତ୍ୟକୁ ବାଛିବି। ଯଦି ସତ୍ୟକୁ ବାଛିପାରୁନାହିଁ ଜୀବନରେ, ତାହେଲେ ମୁଁ ନ ବାଛିଲେ ବି ଅନ୍ୟଟି ମୋ ଜୀବନର ନିୟତିକୁ ଧାର୍ଯ୍ୟ କରିଦେବ, ମୁଁ ରସାତଳଗାମୀ ହେବି। ଚେତନାର କ୍ରମ ବିବର୍ତ୍ତନ ଧାରାରେ ମୁଁ ରସାତଳଗାମୀ ହେବି। ତେଣୁ ସତ୍ୟ ଯେତେବେଳେ ଅବତରଣ କରୁଛି, ସେ ସତ୍ୟକୁ ସର୍ବଦା ଏବଂ ସର୍ବୋତ ଭାବେ, କନଷ୍ଟାଣ୍ଟ ଆଣ୍ଡ ଇଣ୍ଟିଗ୍ରାଲ ଚଏସ୍, ଇଣ୍ଟିଗ୍ରାଲ ଚଏସ୍। ସେ ଇଣ୍ଟିଗ୍ରାଲଟା ପରବର୍ତ୍ତୀ ପାରାଗ୍ରାଫରେ କୁହାଯାଉଛି, ବା ଯଦି ଆମେ ବୁଝିବା ଯେଉଁ ଆମର ଯେଉଁ ଚାରୋଟି ମୁଖ୍ୟ ସତ୍ତା, ମନ, ପ୍ରାଣ, ଶରୀର ଏବଂ ଚୈତ୍ୟ, ଏ ସବୁ କ୍ଷେତ୍ରରେ ସେହି ନିର୍ବାଚନଟି ରହିବ। ସେ କଥା ପରବର୍ତ୍ତୀ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଇଣ୍ଟିଗ୍ରାଲ ଚଏସ୍, ସର୍ବୋତ ସର୍ବଦା ଏବଂ ସର୍ବୋତ ଭାବେ ସେ ସତ୍ୟକୁ ବରଣ କରିବାର ଏକ ସଂକଳ୍ପ ଆମ ଭିତରେ ରହିଥିବା ଦରକାର, ଅନ୍ୟ କୌଣସି ପ୍ରତି ନୁହଁ। ମାଙ୍କର ସେ ମନ୍ତ୍ର ବି ଆମେ ଜାଣିଛୁ, ସୁପ୍ରିମ୍ ଲର୍ଡ, ଇଟର୍ନାଲ୍ ଟ୍ରୁଥ୍, ଲେଟ୍ ଅସ୍ ଓବେ ଦି ଆଲୋନ୍ ଆଣ୍ଡ ଲିଭ୍ ଏକୋର୍ଡିଂ ଟୁ ଟ୍ରୁଥ୍। ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଳମ୍। ସତ୍ୟର ଅବଲମ୍ବନରେ, ସତ୍ୟକୁ ଆଧାର କରି, ସତ୍ୟାଶ୍ରୟୀ ହୋଇ, ସତ୍ୟନିଷ୍ଠ ହୋଇ ଜୀବନ ବଞ୍ଚିବା ଅଭିପ୍ସାଟିଏ ଆମକୁ ଦରକାର। ରାତାରାତି ଏହା ସମ୍ଭବ ହୋଇଯାଇନପାରେ। ମା ଏବଂ ଶ୍ରୀଅରବିନ୍ଦ ମଧ୍ୟ ଆମକୁ ତତ୍କ୍ଷଣାତ୍ ଦାବି କରୁନାହାନ୍ତି, କିନ୍ତୁ ସଂକଳ୍ପଟି ରହିବା ଦରକାର ଏବଂ ସଂକଳ୍ପ ପ୍ରତି ଆମର ନିଷ୍ଠା ରହିଥିବା ଦରକାର। ତେଣିକି ବାଟ ଚଲେଇ ନେବାର କାମ ମାଙ୍କର। କିନ୍ତୁ ମୋ ଭିତରେ ଯଦି ସଂକଳ୍ପଟିଏ ସୃଷ୍ଟି ହୋଇପାରୁନାହିଁ ଏବଂ ମୁଁ ଯଦି ସତ୍ୟକୁ ଆଶ୍ରୟ କରି ଜୀବନ ବଞ୍ଚିବାକୁ ହେଲେ ବର୍ତ୍ତମାନର ସଂସାରରେ ଚଳିପାରିବି ନାହିଁ, ଏମିତି ଦ୍ୱାହି ଦେଇ ନିଜର ଯାବତୀୟ ସ୍ୱାର୍ଥକୁ ପୂରଣ କରିବା ପାଇଁ ବା ନିଜର ଭିତରର ଇଚ୍ଛାଟିକୁ ପୂରଣ କରିବା ପାଇଁ ଚାହୁଁଥିବି, ତାହେଲେ ତାହା କେବେ ବି ହେବ ନାହିଁ।
मु संकल्प करी हुए तो से परम सत्य को आधार करी जीवन बंचवा हठात सहज हो जाई न पारे कि संकल्प टी मोर थी सचेतन मुझी निष्ठापर थी मोर संकल्प प्रति गोटे कथा आपण मानक स्मरण कर देखिए आमर जो पर्वपर्वाणी गुड़ाक हुए विभिन्न जो कार्य जो रिचुअल्स पूजा पद्धति गुड़ाक हुए प्रथम ब्राह्मणी ढांचार कहले गोटे वरुण पूजा हुए एवं तापर गोटे संकल्प हुए जे मुझे पूजा करुच्ची से पूजा रे कौन मु संकल्प करुच्ची मु कौन कौन सब विधान मानवी बोली गोटे संकल्प हुए यही संकल्प को आधार करी मु यही कर्तव्यटी को संपादन करी जेकोसी पूजा हो जेकोसी रिचुअल्स आम संपादन करुचु सबुथे दुईटा काम हुए तेणु जीवन टी जिते बड़े मत बंचार अच्छी भगवान सकाशे भगवान को अभिव्यक्त करने से बड़े मो जीवन संकल्प हेब मु सत्यनिष्ठ एक जीवन बंची सत्याश्रयी एक जीवन बंची तेणु सर्वदा एवं सर्वोत भाव जो सत्य अवतरण करुच्ची माँ करुणा सहित जो सत्य अवतरण कर सत्य प्रति आम भितर सर्वदा एवं सर्वोत भाव ग्रहण कर एक संकल्प रही दरकार तृतीय कथा से तापर जो कहगला ए कन्स्टांट एंड इंटीग्रल रिजेक्शन ऑफ़ द फॉल्सहुड ऑफ़ द मेंटल वाइटल एंड फिजिकल पावर्स एंड अपीयरेंसेस दैट स्टिल रूल द अर्थ नेचर एटा होची सबुठ बड़ा कथा एवं ए जगह आम माँ श्रीबिंदर उदारता कथा भी आम देखा माँ श्रीबिंद जानते वर्तमान भी पृथ्वी रे से दिव्य सत्यर राजत्व प्रतिष्ठित होना एवं प्रत्येक मुहूर्त संभावना रही आम विपथगामी हो जीवार मिथ्या शक्तिर क्रीड़नक हो जीवार मिथ्या शक्तिर प्रचोदन प्रचोदित हो सत्यर विपरीत मार्ग अनुसरण करिवार संभावना सबुबेले रही कारण ताहा वर्तमान पर्यंत यही संसार को शासन करि चली आमको वर्जन करने को पड़ प्रत्याख्यान करने को पड़ सत्य को स्वीकार करने को पड़ एवं से संगे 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 मत मिथ्याचार को वर्जन करने को पड़ ए कन्स्टांट एंड इंटीग्रल रिजेक्शन जमी कन्स्टांट एंड इंटीग्रल चॉइस रहिला ठीक सेमती कन्स्टांट एंड इंटीग्रल रिजेक्शन सर्वदा एवं सर्वोत भाव सत्य को वर्णन करिबा एवं सर्वदा एवं सर्वोत भाव प्रत्याख्यान करिबा कहा को प्रत्याख्यान करिबा फॉल्सहुड मिथ्या को कौ स्तर रे मेंटल मानसिक स्तर रे प्राणिक स्तर रे एवं भौतिक स्तर रे वा शारीरिक स्तर रे जो शक्ति सकल पावर्स एवं जो बाह्य रूप सकल रही जो रूप सकल रही प्रतिरूप सकल रही से वर्जन करने को पड़ कारण से चाहती अद्यावधि आज पर्यंत ये पार्थिव प्रकृति को शासन कर रही जेहेतु से शासन करुंती आमको लगुची जे सेमाने होचंती प्रकृत कर्ता एवं मनीषर गोटे सहज स्वभाव प्रकृति हला जी शासन रे अच्छी ता प्रति अनुगत्य प्रकट करी बा अनुगत्य प्रकाश करी निजर किछि लाभ आदाय करिबा देखिबे एमिती दले लोक सबुले थांती जत्ते बेले जे तेणुकरी कहा जाए जे जुआड़े वर्षा सियाड़े छता बोली तो आम भितर सेमती गोटे लगुच हराहारी मनीष प्रकाश्य हो अप्रकाश्य हो अजाणत हो जानत हो
ଯେହେତୁ ସେ ମିଥ୍ୟାର ଶାସନ ମିଥ୍ୟାଚାରର ଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଥିବ ପ୍ରକୃତିରେ ଜାରି ରହିଛି, ଆମେ ମଧ୍ୟ ତାର ପ୍ରଭାବାଧୀନ ହୋଇଯାଉଛୁ, କିନ୍ତୁ ତାକୁ ବର୍ଜନ କରିବାର ଅଛି। ଏବଂ ଏହି ବର୍ଜନ ଯେ ନିଶ୍ଚିତ ଭାବରେ ବା ଏହି ମିଥ୍ୟାଚାରର ଶାସନ ଯେ ଦିନେ ନିଶ୍ଚିତ ଭାବରେ ସମାପ୍ତ ହେବ, ଏକଥା ମଧ୍ୟ ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଦେଉଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କ ଯେଉଁ ଗ୍ରନ୍ଥର ଅଧ୍ୟୟନ କଲେ ବି ସେଥିରେ ଆମେ ସାବିତ୍ରୀର ଉପସ୍ଥିତିକୁ ଅନୁଭବ କରିପାରିବା। ସରୋଜିନୀ ଅପା ଯେମିତି ବାର୍ଥ ଅଫ୍ ଦି ଫ୍ଲେମ୍ ବହ୍ନିକନ୍ୟାଙ୍କର ଜନ୍ମ ବିଷୟରେ କହିଲା କହି ମାଙ୍କ ବିଷୟରେ କହିଲେ, ଠିକ୍ ସେମିତି ଆମେ ଦେଖିବା ଯେ ଯେଉଁ ମିଥ୍ୟାଚାର ମୋତେ ତ ବର୍ଜନ କରିବାକୁ ପଡ଼ିବ, ଠିକ୍ କଥା, ଆମେ ବର୍ଜନ କରିବା ଠିକ୍ କଥା, କିନ୍ତୁ କଥା ହେଲା ଯେ ଆମ ଭିତରେ ଏମିତି ଗୋଟେ ସନ୍ଦେହ ଶଙ୍କା ରହିଛି ଯେ ଏହାର ରାଜୁତି ଏତେ ବଳଶାଳୀ ଏବଂ ପ୍ରଭାବଶାଳୀ ପ୍ରତ୍ୟେକ କ୍ଷେତ୍ରରେ, ମନ ପ୍ରାଣ ଏବଂ ଶରୀର କ୍ଷେତ୍ରରେ, ଯେ ଏହାର ଶାସନ କବଳରୁ ମୁକୁଳି ଯିବା, ଏହାକୁ ଅଣଦେଖା କରିବା, ଅଶୁଣା କରିବା ହୁଏତ ମଣିଷର ଜୀବନ ପାଇଁ ସମ୍ଭବ ହୋଇନପାରେ। ଏବଂ ସତେ ଯେମିତି ଏହି ମିଥ୍ୟାଚାରର ଶାସନ ଅନନ୍ତ କାଳ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ ଏହା ଆଦୌ ଏଭଳି ଘଟିବ ନାହିଁ। ଏହି କଥା ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସୂଚନା ପ୍ରଦାନ କରୁଛନ୍ତି। ପୃଷ୍ଠ 708 ଯଦି ଆମେ ଦେଖିବା, 708ରେ ପ୍ରଭୁ ଲେଖୁଛନ୍ତି, ଦ ସ୍ପିରିଟ୍ ସେଲ୍ ବି ଦ ମାଷ୍ଟର ଅଫ୍ ହିଜ୍ ୱାର୍ଲ୍ଡ ଲର୍କିଂ ନୋ ମୋର୍ ଇନ୍ ଫର୍ମସ୍ ଅବସ୍କ୍ୟୁରିଟି ଆଣ୍ଡ ନେଚର୍ ସେଲ୍ ରିଭର୍ସ ହର୍ ଆକ୍ସନ୍ସ ରୁଲ୍ ଦ ଆଉଟୱାର୍ଡ ୱାର୍ଲ୍ଡ ଡିସ୍କ୍ଲୋଜ୍ ଦି ଟ୍ରୁଥ୍ ଇଟ୍ ଭେଲ୍ସ ଅଲ୍ ଥିଙ୍ଗ୍ ସେଲ୍ ମ୍ୟାନିଫେଷ୍ଟ ଦି କୋଭେଟ୍ ଗଡ୍ ଅଲ୍ ସେଲ୍ ରିଭିଲ୍ ଦ ସ୍ପିରିଟ୍ସ ଲାଇଟ୍ ଆଣ୍ଡ ମାଇଟ୍ ଆଣ୍ଡ ମୁଭ୍ ଟୁ ଇଟ୍ସ ଡେଷ୍ଟିନି ଅଫ୍ ଫେଲିସିଟି। ଏଇଟା ସେ ଯେଉଁ ରୂପାନ୍ତରିତ ଦେବତା ରେଡିଏଣ୍ଟ ଗଡ୍ ଆଶୀର୍ବାଦ ପ୍ରଦାନ କରି ସାବିତ୍ରୀଙ୍କୁ କହୁଛନ୍ତି ଯେ ଏହି ଜଗତରେ ସେହି ଚୈତନ୍ୟ ସତ୍ତା ତାଙ୍କର ଜଗତର କର୍ତ୍ତା ଦିନେ ନିଶ୍ଚିତ ଭାବରେ ହେବେ। ରୂପ ସକଳର ଦୁର୍ବୋଧ୍ୟତା ଭିତରେ ସେ ନିଜକୁ ଆଉ ଲୁଚାଇ ରଖିବେ ନାହିଁ। ପ୍ରକୃତି ମଧ୍ୟ ତାର ଯେଉଁ ରହିଛି, ପ୍ରକୃତିର ଯେଉଁ ବିଧାନ ରହିଛି, ଆକ୍ସନ୍ସ ରୁଲ୍, ତାର କ୍ରିୟା ସକଳର ଯେଉଁ ବିଧାନ ରହିଛି, ତାର ବିପରୀତ ପ୍ରକ୍ରିୟା ସେ ଆରମ୍ଭ କରିଦେବ। ଏବଂ ଏହି ବାହ୍ୟ ଜଗତ ସେହି ସତ୍ୟକୁ ପରିପ୍ରକାଶ କରିବ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆବୃତ କରି ରଖିଛି। ଏବଂ ପ୍ରତ୍ୟେକ ବସ୍ତୁ ଅବଗୁଣ୍ଠିତ ବା ଆବୃତ ଈଶ୍ୱରଙ୍କୁ ପ୍ରକାଶ କରିବେ, ଉନ୍ମୁକ୍ତ କରିବେ, ଉନ୍ମୋଚିତ କରିବେ। ସବୁକିଛି ସେହି ପରମ ଚେତନାଙ୍କର ଆଲୋକ ଏବଂ ଶକ୍ତିକୁ ଅଭିବ୍ୟକ୍ତ କରିବେ ଏବଂ ସେ ଆନନ୍ଦର ନିୟତିକୁ ସମସ୍ତେ, ଆନନ୍ଦ ନିୟତି ଆଡ଼କୁ ସମସ୍ତେ ଧାବିତ ହେବେ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଭିନ୍ ସୁଟ୍ ଏ ହଷ୍ଟାଇଲ୍ ଫୋର୍ସ କ୍ଲିଙ୍ଗସ୍ ଟୁ ଇଟ୍ସ ରେନ୍ ଆଣ୍ଡ କ୍ଲେମ୍ ଇଟ୍ସ ରାଇଟ୍ସ ପରପିଚୁଆଲ ସୋଭରେନ୍ଟି ଆଣ୍ଡ ମେନ୍ ରିଫ୍ୟୁଜ୍ ଇଜ୍ ହାଇ ସ୍ପିରିଚୁଆଲ ଫିଟ୍ ଇଟ୍ ସେଲ୍ ଦି ସିକ୍ରେଟ୍ ଟୁ ଦିନ୍ ଥିଙ୍ଗସ୍ ପ୍ରିଭେଲ୍। ଏପରିକି ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଏକ ଅନ୍ଧକାର ଶକ୍ତି, ଇଭିନ୍ସ ଗୋଟେ ହଷ୍ଟାଇଲ୍ ଫୋର୍ସ, ଏକ ବିରୋଧୀ ଶକ୍ତି, ସେ ତାର ଶାସନ ଦୌଡ଼ିଟିକୁ ଜାବୁଡ଼ି ଧରି ରହିବ, ତାର ଶାସନର ମହତ୍ଵକୁ ଜାବୁଡ଼ି ଧରି ରହିବ ଏବଂ ସେ ଉଦାତ୍ତ କଣ୍ଠରେ ଘୋଷଣା କରିବ ଯେ ତାର ଶାସନ ଶାଶ୍ୱତ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଘୋଷଣା କରିବ। ତଥାପି ବି ଏବଂ ମଣିଷ, ଏପରିକି ମଣିଷ ବି ଯଦି ତାର ସେ ମହାନ ନିୟତି, ଅଧ୍ୟାତ୍ମ ନିୟତିକୁ ଅବମାନନା କରିବ, ଅସ୍ୱୀକାର କରିବ, ତଥାପି ଯେଉଁ ସତ୍ୟ ରହିଛି ସେ ସତ୍ୟ ନିଶ୍ଚିତ ଭାବରେ ଦିନେ ପ୍ରତିଷ୍ଠିତ ହେବ। ତେଣୁ ମିଥ୍ୟାଚାରର ଶାସନ ଯେ ଚିରଦିନ ପର୍ଯ୍ୟନ୍ତ ରହିବ ତାହା ନୁହଁ, କିନ୍ତୁ ବର୍ତ୍ତମାନ ପ୍ରକୃତିରେ, ବର୍ତ୍ତମାନର ଜଗତରେ, ସେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ମା ବହିରେ ଯେ
स्टिल रूल द अर्थ नेचर। मन प्राण शरीर क्षेत्र रे एवं जगतर बाह्य स्वरूप बाह्य अभिव्यक्ति रे एपरी किसी अंधकार शक्ति रही मिथ्याचार शक्ति रही जो मैंने वर्तमान पर्यंत ये जगत को शासन करुछंती परिचालित करुछंती एवं प्रकारांतरे आम भितर मध्य से माने बलशाली हो रही चंती। तेणु से मानंकु आमको प्रत्याख्यान करिबाकु पड़िबो। प्रथम दिन भी कही थी जे एंड स्लेन क्वाजे ऑल दैट डिनाइज मस्ट बी स्लेन एंड टर्न आउट एंड क्रॉस द मेनी लॉन्गिंग्स फॉर हुज सेक वी लूज द वन फॉर होम आवर लाइफ वेयर मेड। आमको से सकल को प्रत्याख्यान करने को पड़ो जहाँ मत बारण करुच्छी ऑल दैट डिनाइज। चेतनार ऊर्ध्वगामी गति बा ऊर्ध्वगामी आरोहण क्रम जी भी मत प्रतिबंधक साजुची जहाँ भी प्रतिबंधक साजुची तार प्रत्याख्यान आवश्यकता रही तार वर्जन आवश्यकता रही। तेणु ये दुईट कथा एठार आम देखिले आज जो गोटे है कन्स्टाट एंड इंटीग्रेल चॉइस ऑफ द ट्रुथ दैट इज डिसेंडिंग अवतरण करुवा सत्य को सर्वता एवं सर्वोत भाव वर्ण करवा तत्संगे संगे सर्वोत सर्वदा एवं सर्वोत भाव प्रत्याख्यान करवा से ही मिथ्याचार शक्ति को जहाँ वर्तमान पर्यंत पार्थिव प्रकृति को नियंत्रण कर रखी आमर मन प्राण एवं शरीर को कबलित कर रखी से ही स्तर से सत्तार से ही क्षेत्र में से आमको प्रत्याख्यान करवाक पड़ो। चतुर्थ पाराग्राफ अरे शिवबिंद कहते द सरेंडर मस्ट बी टोटल एंड सीज ऑल द पार्ट्स ऑफ द विंग। पुणी सरेंडर कथा में आसीगले समग्र सत्तार सकल अंश पूर्ण रूपे समर्पित होगा उचित। It is not enough that the psychic should respond and the higher mental accept or even the inner vital submit and the inner physical consciousness feel the influence. Chaitya satta uttara dele, uchchatara mana svikar kale, antara prana grahana kale, kimba dehara antara chetana gote prabhavara sparsalava kale jathishta huye nahi. एठे जो कहगला द सरेंडर मस्ट बी टोटल एंड सीज ऑल द पार्ट्स ऑफ द विंग। ताळुरु तळीपा पर्यंत जेमिति आमे कहू ठीक सेमिति टोटल रो अर्थ होउछि टोटल मन प्राण शरीर चैत्य ए जो चारोटी सत्ता ए चारोटी सत्ता समर्पण करिवे। चैत्य सत्तार स्वभाव हूँ समर्पण करवा। समर्पण कण जाने समर्पण महत्व कण जाने चैत्य सत्ता। तेणु समर्पण व्यतिरिक से अन्य किसी करें ना। तेणु आरंभ श्रीअरविंद से चैत्यर आरंभ कहते समग्र सत्ता समर्पण करवा दरकार। चैत्य जदि समर्पण करवल चैत्य सत्ता उत्तर दौरान ताथेष नुह आम कही पारे जे पार्ट ऑफ माय विंग इज ऑलवेज प्रिपेयर टू सरेंडर। मो भर एम गोटे सत्ता अच्छी जे सब प्रस्तुत हो समर्पण करुच्छे सो माय सरेंडर इज कंप्लीट वी कैन नॉट से लाइक दिस मोर समर्पण समाप्त हो गला संपूर्ण हो गला आम एमती कही पारे ना। अंतर मन एवं अंतर प्राण कथा कहा जाउछ अर्थात मनर मध्य दुईट स्थिति रही बाह्य मन तो सब बेले विचलित बा सब बेले चंचल से हुए तो समर्पण करिबा एते सहज तापई होई न पारे किंतु अंतर मन जदि समर्पण करुची अंतर प्राण जदि समर्पण करुची एपरिक शरीर जदि
अंतर्चेतना जोटा कह जा अंतर्चेतना जी से प्रभाव को प्रभाव स्पर्श लाभ करथेष्टे ना केवल अंतर चाहिए हम ना बाह्य चेतन बाह्य मन बाह्य प्राण एवं स्थूल शरीर से मैंने भी समर्पण को स्वीकार करेंगे एवं समर्पण करेंगे केमिति ना टोटाल टोटाल सावित्री महाकाव्य पुणी थे गोटे लाइन को देखा 337 पृष्ठ से श्रीरबिंद लिखुंट जे हिज स्पिरिट एंड हिज मेंबर्स आर एट वर मनीष बर्तमान ये गोटे अवस्था अच्छी चैत्य आम स्पिरिट को चैत्य सत्ता बोली कह माँ बही को बुझापी जगार सावित्री प्रसंग को मुझे जाऊना सी तो चाहूँ समर्पण करदेपे कथा को बाकी तीनोटी जाक सदस्य शुणुना हिज स्पिरिट एंड हिज मेंबर्स आर एट वार भितर निरंतर गोटे संघर्ष लगी चाहते समर्पण करने कि कहते ना हो पार ना ना मन चाहिए ना प्राण चाहिए ना शरीर चाहिए प्रकृत में आम जदि आम व्यक्ति सत्ता को आम देखा जो चारोटी सत्ता ए भितर चैत्य सत्ताटी जेहेतु आत्मार डायनामिक एस्पेक्ट प्रगतिशील विभव हो चैत्य सत्ता आत्मार से निहाती भाव भद्र एवं शरीर टी हूँ निरीह जड़े भद्र तेणु जोर करी मन एवं प्राण उपरे तांकर कौन सी निष्पत्ति लदी देउनाहंती एवं शरीर टी निरीह होइथिबारु मन एवं प्राणर दाबीटी को से प्रकृत रे अनेक समय रे स्वीकार करने को बाध्य होउछि बाकी रहिला दुईटी सत्ता मन एवं प्राण ए दुईटी भितर बेले बेले मन मालिक साजुची तो प्राण तार सहायक होउछि एवं अधिकांश समय प्राण ही प्रकृत रे मालिक होउछि एवं मन को मध्य तार आवश्यकता को पूरण करिबा पई तार कामना वासना को पूरण करिबा पई मन को गोटे प्रकार बाध्य करुछि तेणु ये सत्ता सकलों भितर जितेबले पर्यंत एक समन्वय प्रतिष्ठित न हो समन्वय अर्थ नुह जे प्राण जहाँ दाबी कर मन बुझी नहीं जी शरीर भी ग्रहण कर आत्मा चैत्य भी स्वीकार कर चैत्य तो स्वीकार करेंगे ना मिथ्यार दाबी को तेणु बर्तमान समन्वय टी आम कौ दिगर आणवा ना चैत्यंकर जो आह्वान रही स्पिरीटर जो आह्वान रही अंतरात्मा जो आह्वान रही आह्वान यथार्थता को जितेबले मन प्राण एवं शरीर बुझिपारे स्वीकार करें एवं ता सहित समन्वय रक्षा कर जीवन टी को बंचापी प्रयास करेंगे जीवन टी को आगे नापी प्रयास करेंगे से प्रकृत में अग्रगति हेबो साधना हेबो एवं से जो दुरुह एवं महान जो कार्य ताहा आम मानंकु सहज एवं संभव परवली जना पड़िबो जेते दिन पर्यंत ए सत्ता सकलंक भीतर एक संगति एवं समन्वय प्रतिष्ठित होई नाही सेते दिन पर्यंत एही कार्य आमको दुरुह भली लागुथुबो एवं असंभव भली मध्य लागुथुबो तेणु आम देखिले जे सरेंडर मस्ट बी टोटाल मस्ट बी इंटीग्रल मस्ट बी अनकंडीशनल ये सरेंडर आहुरी अनेक अनेक विशेषण क्वालिटी विशेषण तो नहीं क्वालिटी आम कह क्वालिटी गुड़ाक आहुरी अनेक क्वालिटी रही सरेंडर केमिति हेब अनेक समय रे आज पर्यंत जो कथाकार माने जो माने अछंती प्रवचक माने जो माने अछंती जितेबले समर्पण कथा कहते सेत से द्रौपदी दृष्टांत दिये द्रौपदी जमी दुई हाथ टेकी समर्पण करदे और भगवत कृपा को प्राप्त कले आमको से समर्पण करार आवश्यकता अच्छी किंतु द्रौपदी से दुई हाथ केतेबले टेकिले आम समस्त ये प्रसंग जानू दुर्योधनंकर आदेश क्रमे जेतेबेले दुशासन द्रौपदी निकट में पहुँचुंती प्रथमे संपर्क गोटे द्वाही दौंती
ନିଜକୁ ରକ୍ଷା କରିବା ପାଇଁ ଯେ ଦେଖ ତମେ ମୋର ଦିଅର ଭାଉଜ ମା ସମାନ, ତେଣୁ ମୋତେ ସ୍ପର୍ଶ କରିବା ତୁମ ପାଇଁ ଅନୁଚିତ କର୍ମ ହେବ, ତେଣୁ ତୁମକୁ ଏଇ କାର୍ଯ୍ୟରୁ ମୁଁ ବାରଣ କରୁଛି। ପ୍ରଥମେ ସମ୍ପର୍କର ଦ୍ୱାହି, ତାପରେ ରୀତିନୀତିର ଦ୍ୱାହି। ମୁଁ ବର୍ତ୍ତମାନ ରଜସ୍ୱଳା, ବର୍ତ୍ତମାନ ଏଇଭଳି ଗୋଟିଏ ସମୟରେ ପୁରୁଷ ନାରୀକୁ ସ୍ପର୍ଶ କରିବା ଉଚିତ ନୁହଁ, ରୀତିନୀତିର କଥା କୁହାଗଲା। ତାପରେ ବି ନ ମାନି ଯେତେବେଳେ ସେ ନେଉଛନ୍ତି ସଭାକ୍ଷେତ୍ରକୁ, ସେତେବେଳେ ସେଠାରେ ଯେଉଁ ସଭାରେ ରହିଛନ୍ତି ପିତାମହ ଭୀଷ୍ମଠୁ ନେଇକରି ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ନେଇକରି ଆଉ ଯେଉଁ ଗୁରୁଜନ ଥିଲେ, ସେ ସମସ୍ତଙ୍କ ଠାରୁ ସୁରକ୍ଷା ଚାହୁଁଛନ୍ତି, ପତିମାନଙ୍କ ଠାରୁ ସୁରକ୍ଷା ଚାହୁଁଛନ୍ତି। ଏ ସବୁରୁ ବିଫଳ ହେଲା ପରେ ତଥାପି ନିଜ ଭିତରେ ଗୋଟେ ଦମ୍ଭ ରହିଛି ଯେ ସେ ନିଜେ ନିଜକୁ ରକ୍ଷା କରିଦେଇପାରିବେ, ନିଜର ଲଜ୍ଜା ନିବାରଣ କରିପାରିବେ, ତେଣୁ ଦୁଇ ହାତରେ ତାଙ୍କ ବକ୍ଷଦେଶକୁ ଚାପି ରଖି ତାଙ୍କର ବସ୍ତ୍ର ଯେମିତି ସେ ସମ୍ପୂର୍ଣ୍ଣ ଭାବରେ ଟାଣି ନେଇ ନପାରନ୍ତି ଦୁଃଶାସନ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ତାପରେ ଯେତେବେଳେ ତାଙ୍କର ସେ ଚେଷ୍ଟା ବିଫଳ ହେଉଛି, ସେତେବେଳେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଦୁଇ ହାତ ଟେକୁଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଯେଉଁ ସରେଣ୍ଡର କଥା କୁହାଯାଏ, ସମର୍ପଣର କଥା କୁହାଯାଏ, ସେହି ସମର୍ପଣର ଭାବଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିଛି ବାଟ ନିଜ ଉଦ୍ୟମରେ ଗଲା ପରେ ନିଜେ ନ ପାରିଲେ ସରେଣ୍ଡର କରିବ ବୋଲି କହୁନାହାନ୍ତି। ଏବଂ ଏହି କଥାକୁ ଶ୍ରୀଅରବିନ୍ଦ ମା ବହିର ଶେଷ ଅଧ୍ୟାୟରେ, ଶେଷ ଅଧ୍ୟାୟର ଶେଷ ପାରାଗ୍ରାଫରେ କହୁଛନ୍ତି, କୌଣସି ମାନୁଷୀ ପ୍ରୟାସ ବା ତପସ୍ୟା ନୁହଁ, କେବଳ ମାଙ୍କର ଶକ୍ତି ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ି ତୋଳିପାରେ। ମଣିଷ ତପସ୍ୟା କଲେ ପାରିବ ନାହିଁ, ଚେଷ୍ଟା କଲେ ପାରିବ ନାହିଁ, କେବଳ ମାଙ୍କର ଶକ୍ତି ହିଁ ତାହା କରିଦେବ। ମାଙ୍କର ଶକ୍ତି କେତେବେଳେ କରିଦେବ? ବର୍ତ୍ତମାନ କହିବ ହଁ ମାଙ୍କର ଶକ୍ତି ତ କରିଦେବ, ମୁଁ କାହିଁକି କରିବି, ମୁଁ କାହିଁକି କରିବି? ନାଇଁ, କରୋନା ବେଳେ ସରକାର ଘୋଷଣା କଲେ ଭ୍ୟାକ୍ସିନ୍ ଦିଆଯିବ ସମସ୍ତଙ୍କୁ, ମୁଁ କାହିଁକି ଯିବି ଆଉ ଭ୍ୟାକ୍ସିନ୍ ନେବି ବୋଲିକରି ମୁଁ ଯଦି ଯିବି ନାହିଁ, ଭ୍ୟାକ୍ସିନ୍ ପାଇଁ ମୁଁ ଯଦି ଚେଷ୍ଟା କରିବି ନା, ଭ୍ୟାକ୍ସିନ୍ ନେବା ପାଇଁ ଯଦି ମୁଁ ନିଜେ ପ୍ରସ୍ତୁତ ନ ହେବି, ସରକାର ମୋର କ'ଣ କରିପାରିବେ, ମୋତେ କେଉଁ ଭାବରେ ସାହାଯ୍ୟ କରିପାରିବେ? ତେଣୁ ସେହି ଭାବରେ ମୁଁ ଯଦି ସାଧନାରେ ଅଗ୍ରଗତି କରିବି ବୋଲି ଚାହେଁ, ସାଧନାରେ ଆଗେଇ ଯିବା ପାଇଁ ଚାହେଁ, ତାହେଲେ ମୋତେ ନିଶ୍ଚିତ ଭାବରେ ମାଙ୍କର ଶକ୍ତି ନିକଟରେ ସମର୍ପଣ କରିବାକୁ ହେବ। ଏବଂ ଏଇ ଦୁଇଟି ଯାକ କଥା, ଯେତେବେଳେ ମୁଁ ସମର୍ପଣ କରିବି ସେତେବେଳେ ମା ଆଉ ଅପେକ୍ଷା କରିବେ ନାହିଁ କାର୍ଯ୍ୟ କରିବା ପାଇଁ, ହଁ ବର୍ତ୍ତମାନ ଇଏ ତ ସରେଣ୍ଡର କରିଛି, ଏବେ କରିଛି, ଦେଖିବା ଏହା କଥା ଆସନ୍ତାକାଲିଠୁ ବୁଝିବା, ନୁହଁ। ଦି ମୁମେଣ୍ଟ ଆଇ ସରେଣ୍ଡର ମଦର ବିଗିନ୍ସ ହର ୱାର୍କ। ଯେଉଁ ମୁହୂର୍ତ୍ତରେ ମୁଁ ସମର୍ପଣ କଲି ସେହି ମୁହୂର୍ତ୍ତରେ ମାଙ୍କର କାମ ଆରମ୍ଭ ହୋଇଯିବ। ତେଣୁ ଏଇଟା ହେଲା ସମଗ୍ର ସତ୍ତାର ସମର୍ପଣର କଥା କୁହାଗଲା। ଦେୟାର ମଷ୍ଟ ବି ଇନ୍ ନୋ ପାର୍ଟ ଅଫ୍ ଦି ବିଙ୍ଗ ଇଭିନ୍ ଦି ମୋଷ୍ଟ ଏକ୍ସଟର୍ନାଲ ଏନିଥିଙ୍ଗ ଦ୍ୟାଟ୍ ମେକ୍ସ ଏ ରିଜର୍ଭ ଏନିଥିଙ୍ଗ ଦ୍ୟାଟ୍ ହାଇଡ୍ସ ବିହାଇଣ୍ଡ ଡାଉଟ୍ସ କନ୍ଫ୍ୟୁଜନ୍ସ ଆଣ୍ଡ ସଟର୍ ଫ୍ୟୁଜେସ୍ ଏନିଥିଙ୍ଗ ଦ୍ୟାଟ୍ ରିଭୋଲ୍ଟସ୍ ଆର୍ ରିଫ୍ୟୁଜେସ୍। ବର୍ତ୍ତମାନ ପଜିଟିଭ କହିସାରିଲା ପରେ ପୁଣି ଥରେ ଶ୍ରୀଅରବିନ୍ଦ କ'ଣ ହେବା ଉଚିତ ନୁହଁ ତାହା କଥା କହୁଛନ୍ତି। ପ୍ରଥମେ କହିଲେ କ'ଣ ଉଚିତ ହେବ, ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେବା ଉଚିତ। ତାପରେ ଚୈତ୍ୟସତ୍ତା କେବଳ ଉତ୍ତର ଦେଲେ ହେବ ନାହିଁ, ଅନ୍ତର୍ମନ ସ୍ୱୀକାର କଲେ ହେବ ନାହିଁ, ଅନ୍ତର୍ପଣ ପ୍ରାଣ ତାକୁ ଗ୍ରହଣ କରିନେଗଲେ ହେବ ନାହିଁ, ବା ଶରୀରର ଅନ୍ତର୍ଚେତନା ପ୍ରଭାବର ସ୍ପର୍ଶ ଲାଭ କଲେ ହେବ ନାହିଁ। ତାପରେ ଆଉ କ'ଣ ହେଲେ ହେବ ନାହିଁ, ନାହିଁ ଆଧାରର କୌଣସି ଅଂଶରେ, ଏପରିକି ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଏଇ ସରେଣ୍ଡରଟା ହେଉଛି ଗୋଟେ ଡିଫିକଲ୍ଟ ପାର୍ଟ। ମଣିଷ ଦେବାକୁ ଚାହେଁ ନାହିଁ। ଅନେକ ସମୟରେ ଯେଉଁମାନେ କୃପଣ ସ୍ୱଭାବର ବ୍ୟକ୍ତି ଥାଆନ୍ତି, ଆମେ କହୁନେ ସେ ତ ତା ଦେହର ଜ୍ୱର ଦେବ ନାହିଁ, ଆଉ
ଦେହର ମଳି ଦେବ ନାହିଁ, ଦେହର ଜର ଦେବ ନାହିଁ। ଅର୍ଥାତ୍ ଏମିତି କିଛି ବ୍ୟକ୍ତି ଥାଆନ୍ତି ସଂସାରରେ, ଏବଂ ଏଇଭଳି ବ୍ୟକ୍ତିମାନଙ୍କର ହୁଏତ ସଂଖ୍ୟା ଅଧିକ, ମ୍ୟାକ୍ସିମମ୍ ହୋଇପାରେ, ମେଜରିଟି ଥାଇପାରେ, ଯେ ନିଜର ଅହଂ ଉପରେ ଏତେ ମାତ୍ରାରେ ବ୍ୟକ୍ତି ସକଳଙ୍କର ବିଶ୍ୱାସ ଥାଏ ଯେ ସେମାନେ ସମର୍ପଣ କରିବାକୁ ରାଜି ହୁଅନ୍ତି ନାହିଁ କୌଣସି ବି ଅଂଶରେ ବୋଲି କୁହାଗଲା ତେଣୁ। ଏବଂ ସେ କୌଣସି ଅଂଶ କହିଲା ବେଳେ ଆମେ ବର୍ତ୍ତମାନ ଚୈତ୍ୟଙ୍କୁ ବାଦ ଦେଇଦେବା, କାରଣ ଚୈତ୍ୟ ଇଜ୍ ଏଭର୍ ରେଡ଼ି ଟୁ ସରେଣ୍ଡର। ସମର୍ପଣରେ ଚୈତ୍ୟ ସବୁବେଳେ ପ୍ରସ୍ତୁତ ହୋଇକରି ରହିଛନ୍ତି। ବର୍ତ୍ତମାନ ମନ, ପ୍ରାଣ ଏବଂ ଶରୀରର କ୍ଷେତ୍ରରେ ଯଦି କୌଣସି ସ୍ଥୂଳ କ୍ଷେତ୍ରକୁ ଆସିଲେ, ଅନ୍ତର୍ମନ ସ୍ୱୀକାର କଲେ ତ ହେବ ନାହିଁ, ଅନ୍ତର୍ପ୍ରାଣ ସ୍ୱୀକାର କଲେ ହେବ ନାହିଁ, ଶରୀରର ଅନ୍ତର୍ଚେତନା ସ୍ୱୀକାର କଲେ ହେବ ନାହିଁ। ବର୍ତ୍ତମାନ ସ୍ଥୂଳ ଦିଗକୁ ଆସିବା, ଅହଂକାର, ଦମ୍ଭ ବା ଆମେ ଯେଉଁ କହୁଛୁ ହାମ୍ବଡ଼ା, ମୁଁ ସବୁକିଛି ପାରିବି, ଏଇଭଳି ଯେଉଁ ଭାବ ଆମର ବାହ୍ୟ ଜୀବନରେ ଥାଏ, ମୁଁ ସାଧନା କରିବି, ଏଇସବୁ କଥା ପ୍ରକୃତରେ ଆମକୁ ଆଗକୁ ନେଇଯାଇପାରିବ ନାହିଁ। ଆଉ ଗୋଟିଏ ଦୃଷ୍ଟାନ୍ତ ବି ମହାଭାରତରୁ ଦିଆଯିବ ଯେ ଯେତେବେଳେ ସମଗ୍ର ଅଂଶ ସମର୍ପଣ ନହେଲେ କେମିତି ଅସୁବିଧା ହୁଏ, କ'ଣ ହୁଏ, ଏ କଥା ବି ଆମେ ସମସ୍ତେ ଜାଣିଛୁ। ବିଶେଷ ପ୍ରାସଙ୍ଗିକ ହୁଏତ ଉଦାହରଣ ବିଶେଷ ଯୁକ୍ତିସଙ୍ଗତ ନ ହୋଇନପାରେ, କିନ୍ତୁ ଏତେ ବି ଅଯୌକ୍ତିକ ହେବ ନାହିଁ ଉଦାହରଣଟି, ଆମେ ସମସ୍ତେ ଜାଣୁ। ମହାଭାରତ ଯୁଦ୍ଧରେ ପ୍ରାୟ ସମସ୍ତେ ପରାଜିତ ହେଲା ପରେ ଶେଷ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଦୁର୍ଯ୍ୟୋଧନ, ଏବଂ ଦୁର୍ଯ୍ୟୋଧନ ଯେତେବେଳେ ଯୁଦ୍ଧକୁ ଯିବା ପାଇଁ ମାଆଙ୍କର ଅନୁମତି ଚାହୁଁଛନ୍ତି ମାତା ଗାନ୍ଧାରୀଙ୍କର, ମା ଗାନ୍ଧାରୀ କହୁଛନ୍ତି ଯେ ସେ ତାଙ୍କ ନିକଟକୁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ଆସନ୍ତୁ। ଦୁର୍ଯ୍ୟୋଧନ ବି ସେ କଥା କଲେ। ବର୍ତ୍ତମାନ ଯେଉଁ ସଂଶୟ କୁଣ୍ଠାଗ୍ରସ୍ତ ଏଇ କଥାକୁ ଆମେ ଦେଖିବା, ଯେଉଁଠାରେ କୁହାଯାଇଛି ନାହିଁ ଅତି ସ୍ଥୂଳ ଅଂଶରେ ବି ଯାହା କୁଣ୍ଠାଗ୍ରସ୍ତ, ଯାହା ସଂଶୟପୂର୍ଣ୍ଣ, ବିମିଶ୍ରିତ, ଯାହା ପ୍ରବଞ୍ଚନାର ଅନ୍ତରାଳରେ ନିଜକୁ ଲୁଚାଇ ରଖିଥାଏ ବା ବିଦ୍ରୋହ ଅଥବା ଅସ୍ୱୀକାର କରିଥାଏ, ସେ ସମସ୍ତକୁ ନିଶେଷରେ ସମର୍ପଣ କରିବାକୁ ହେବ। କୁଣ୍ଠାଗ୍ରସ୍ତ ଏବଂ ସଂଶୟପୂର୍ଣ୍ଣ କ'ଣ ଆମେ ଦେଖିବା, ଅବଶ୍ୟ ସେଇ ଭାବଟି ପୁରେଇ ଦିଆଗଲା ଯେତେବେଳେ ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ମାତା ଗାନ୍ଧାରୀଙ୍କ ନିକଟକୁ ଯାଉଛନ୍ତି, କୃଷ୍ଣ ତାଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଉପହାସ କଲାଭଳି ହସୁଛନ୍ତି। ଦୁର୍ଯ୍ୟୋଧନ ଟିକେ ଲାଜି ଯାଉଛନ୍ତି, କହୁଛନ୍ତି କ'ଣ ପାଇଁ ହସିଲେ, ମୋତେ ମାଆ କହିଛନ୍ତି ଏମିତି ଯିବା ପାଇଁ, ମୁଁ ଯାଉଛି, ମାଆଙ୍କ ପାଖକୁ ଯିବାରେ କ'ଣ ଲାଜ, ମାଆ ତ ପୁଣି ଆଖିରେ ପୁଟୁଳି ବାନ୍ଧିଛନ୍ତି, ଦେଖନ୍ତୁ କେମିତି ଲଜିକ୍। ଶ୍ରୀକୃଷ୍ଣ କହୁଛନ୍ତି ଠିକ୍ କଥା ଯେ ମାଆ ତ କହିଛନ୍ତି ଯେ ତମେ ଏତେ ବଡ଼ ପିଲାଟା ହେଇଗଲଣି ଆଉ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବ, କମ୍ସେ କମ୍ ଅଣ୍ଟାରୁ ତଳକୁ ଗୋଟେ କିଛି ଗୋଟେ ପତର ହଉ କିମ୍ବା ଗୋଟେ କାଛା ଗୋଟେ କିଛି ମାରିଦିଅ ନାହିଁ। ତାପରେ ଦୁର୍ଯ୍ୟୋଧନକୁ ବି ଲାଗିଲା ହଁ ସତ କଥା, ଏବଂ ଦୁର୍ଯ୍ୟୋଧନ କ'ଣ କଲା, ଯେଉଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଥିଲେ ସେ କାଛା ଖଣ୍ଡେ ପିନ୍ଧିଦେଲେ, ମାଆଙ୍କ ନିକଟକୁ ଗଲେ, ମାତା ଗାନ୍ଧାରୀ ତାଙ୍କର ସମଗ୍ର ଶରୀରଟିକୁ ଆଉଁସି ଦେଲେ, କିନ୍ତୁ କାଛା ପିନ୍ଧିଥିବାରୁ ସେ ଜଙ୍ଘ ପ୍ରଦେଶକୁ ବା ଜଙ୍ଘ ଅଞ୍ଚଳକୁ ସେ ସ୍ପର୍ଶ କରିପାରିଲେ ନାହିଁ, ଯଦ୍ୱାରା ସମଗ୍ର ଅଂଶ ବଜ୍ର ହୋଇଗଲା। ଭୀମର ଗଦା ପ୍ରହାର କୌଣସିଠାରେ ତାକୁ ସ୍ପର୍ଶ କରିପାରିଲା ନାହିଁ, କିନ୍ତୁ ଜଙ୍ଘ ଅଂଶଟି ଯେହେତୁ ଖାଲି ରହିଯାଇଥିଲା, ଜଙ୍ଘରେ ଗଦା ପ୍ରହାର କରି ଦୁର୍ଯ୍ୟୋଧନକୁ, ସେଇଟା ଜାନୁଭଙ୍ଗ ବୋଲି କୁହାଯାଏ, ଦୁର୍ଯ୍ୟୋଧନର ଜଙ୍ଘ ଉପରେ ପ୍ରହାର କରି ଦୁର୍ଯ୍ୟୋଧନର ବଧ କରାଗଲା। ତେଣୁ କୌଣସି ବି ଅଂଶରେ ସତ୍ତାର, ଯେମିତି ଆମେ କହିବେ, ମନେ କରନ୍ତୁ ଆପଣ ସତ୍ତା ଧରିଥିବେ ଏବଂ ଗୋଟିଏ ଜାଗାରେ କଣା ରହିଥିବ, ସେପଟୁ କ'ଣ ପାଣି ଗଳି କରି ଆପଣଙ୍କୁ ଓଦା କରିଦେବ ନାହିଁ, କୌଣସି ବି ଗୋଟିଏ ଜାଗାରେ ସ୍ୱେଟର୍ଟେ ପିନ୍ଧିଛନ୍ତି ଶୀତରେ, ଗୋଟିଏ ଜାଗାରେ ଯଦି ଫାଟିଯାଇଛି ଥଣ୍ଡା ପବନ ପଶିବ, ତ ଯାହାକୁ ଆମେ ସୁରକ୍ଷା କବଚ ବୋଲି ଭାବୁ, ସେ ସୁରକ୍ଷା କବଚଟି ସମ୍ପୂର୍ଣ୍ଣ ଭାବରେ ରହିଥିବା, ସଠିକ୍ ହୋଇକି ରହିଥିବା ଦରକାର। ଯଦି କୌଣସି ଜାଗାରେ କୌଣସି ଅଂଶରେ ବି କିଛି ଯଦି ଦୁର୍ବଳତା ରହିଗଲା, ସେ ବାଟ ଦେଇ ବିରୋଧୀ ଶକ୍ତି ପ୍ରବେଶ କରେ। ତେଣୁ ସ୍ଥୂଳ
ଅନ୍ତରରେ ତ କିଛି ସମ୍ଭବ ବର୍ତ୍ତମାନ ବି ଆମେ ବସି ବସି ଭାବୁଥିବା ଅନ୍ତରରେ ମାଆଙ୍କୁ ହଁ ମୁଁ ମାଆଙ୍କୁ ସବୁକିଛି ଦେଇଛି ମାଆଙ୍କୁ ସବୁ ଜଣେଇ କରୁଛି କିନ୍ତୁ କଲାବେଳେ ନିଜର ସ୍ୱାର୍ଥ ନିଜର ଜିତ୍ ନିଜର ଯେଉଁ ସବୁ ରହିଛି ବାସନା ସକଳ ତାକୁ ପୂରଣ କରିବାର ଗୋଟିଏ ମୋହ ଆସକ୍ତି ଆମ ଭିତରେ ସବୁବେଳେ ପ୍ରଚ୍ଛନ୍ନ ହୋଇ ରହିଛି ସମର୍ପଣ କରିଦେଲେ କାଳେ ମୋର କିଛି ହାନି ହୋଇଯିବ ବ୍ୟକ୍ତିତ୍ୱର ହାନି ହୋଇଯିବ ସେଇ ଭୟଟି ଅଛି ତେଣୁ ଆମେ କୁଣ୍ଠା ପ୍ରକାଶ କରୁଛୁ ସମର୍ପଣକୁ ନେଇକରି ମା ବହିରୁ ମା ନେଉଛନ୍ତି ଚିରନ୍ତନୀରେ ନାଇଁ ସମର୍ପଣକୁ ନେଇକି 8-10 ଅଧ୍ୟାୟ ରହିଛି ଚିରନ୍ତନୀରେ ତେଣୁ ଆମ ଚେତନାରୁ କୁଣ୍ଠାକୁ ସଂଶୟକୁ ପ୍ରବଞ୍ଚନାକୁ ଦୂରେଇ ଦେବାକୁ ପଡ଼ିବ ଏବଂ ସରେଣ୍ଡରରେ ଆମେ କୌଣସି ପ୍ରକାରର ସର୍ତ୍ତ ରଖିପାରିବା ନାହିଁ ଏହିସବୁ ଗୁଣଗୁଡ଼ିକ ସରେଣ୍ଡରର କ୍ୱାଲିଟି ଶ୍ରୀରବିନ୍ଦ ମୁଁ ଆଗରୁ ଆପଣଙ୍କୁ କହିଛି ପ୍ରତ୍ୟେକ ଅଧ୍ୟାୟରେ ଆମେ ସମର୍ପଣ ବିଷୟରେ କିଛି ନା କିଛି ନିଶ୍ଚିତ ଭାବରେ ଆଲୋଚନା କରିବା ତେଣୁ ଗୋଟିଏ ସମୟରେ ସମର୍ପଣର ସବୁଯାକ ଦୃଷ୍ଟାନ୍ତ ମୁଁ ଦେଉନାହିଁ ଦେଇ ହେବା ଦେବା ମଧ୍ୟ ସମ୍ଭବ ହୋଇପାରୁନାହିଁ ତେଣୁ ସମର୍ପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ସକଳ ସତ୍ତାର ହେବ ମନ ପ୍ରାଣ ଶରୀର ଚୈତ୍ୟ ଏ ସମସ୍ତଙ୍କ ଭିତରେ ଏକ ସହମତି ହେବ ସଂକଳ୍ପ ହେବ ଏବଂ ଏକକାଳୀନ ଏକ ସମର୍ପଣ ହେବ ସମର୍ପଣକୁ ନେଇକି ଯଦି କୌଣସି ଦ୍ୱନ୍ଦ୍ୱ କୌଣସି ଶଙ୍କା କୌଣସି କୁଣ୍ଠା ରହୁଛି ତାହେଲେ ତାହା ସମ୍ପୂର୍ଣ୍ଣ ସମର୍ପଣ ହେବ ନାହିଁ ଏବଂ ତାହା ମୋତେ ସେହି ଯୋଗ ସାଧନା ମହାନ ଏବଂ ଦୃଢ଼ ଲକ୍ଷ୍ୟ ସାଧନା କରିବାର ଯେଉଁ ସଂକଳ୍ପ ମୋର ରହିଛି ତାହା ସମ୍ଭବ ହୋଇପାରିବ ନାହିଁ ତେଣୁ ଆଜିର ଏହି ଅଧିବେଶନରେ ଆମେ ମା ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ପାରା ଅଧ୍ୟୟନ କଲେ ପୁଣି ଆସନ୍ତା ଅଧିବେଶନରେ ଆମେ ପ୍ରଥମ ଅଧ୍ୟାୟ ପଞ୍ଚମ ପାରା ଏହାକୁ ଆମେ ପଞ୍ଚମ ତାପରେ ଷଷ୍ଠ ଯାହା ହେଲା ପଞ୍ଚମରୁ ଆରମ୍ଭ କରିବା 5 ପାରାଗ୍ରାଫରୁ ଆରମ୍ଭ କରିବା ଆଗକୁ ମା ଆମକୁ ଯେତିକି ସାମର୍ଥ୍ୟ ଏବଂ ଯେତିକି ପ୍ରସ୍ତୁତ କରିପାରିବେ ସେହି ଅନୁସାରେ ଆମେ ଆଗକୁ ଆଗକୁ ବଢ଼ିବା ମାଆଙ୍କ ନିକଟରେ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ତାର କାରଣ ହେଉଛି ଯେ ଆପଣମାନେ ଆଲୋଚନା କରିବା ପାଇଁ ମୋତେ ସୁଯୋଗ ଦେଉଥିବାରୁ ମାଆଙ୍କୁ ଶ୍ରୀରବିନ୍ଦଙ୍କୁ ଅଧ୍ୟୟନ କରିବା ପାଇଁ ମୁଁ ସମୟ ପାଉଛି ଏବଂ ସେହି ସମୟର ସଦୁପଯୋଗ କରିପାରୁଛି ତେଣୁ ସମସ୍ତଙ୍କୁ ଧନ୍ୟବାଦ ବନ୍ଦେ ମାତରମ୍।